ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ କମ୍ ତେଲ ମସଲାରେ କାବୁଲି ବୁଟ ଆଳୁ ତରକାରୀ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏହି ରେସିପି। କାବୁଲି ବୁଟ ତରକାରୀ କରିବା ପାଇଁ ମୁଁ ଏଠି ଗୋଟେଇକିନା କାବୁଲି ବୁଟ ତାକୁ ପାଣିରେ ଭିଜେଇ ରଖିଥିଲି 3-4 ଘଣ୍ଟା ପର୍ଯ୍ୟନ୍ତ। ଏବେ ତାକୁ ସିଝେଇ ନେବା। ତ ମୁଁ ଏଠି କୁକର୍ରେ ମଧ୍ୟ ବସେଇ ନେବି। ତ ଏ କାବୁଲି ବୁଟାଟା ଫୁଲିକିରି ଦିଗିନା ହେଇଯାଇଛି, ଦେଖନ୍ତୁ ମାପି ନେଉଛି। ଦିଗିନା ହେଲା, ତା ଦେହରେ ମୁଁ ଦିଗିନା ଏବଂ ଅଧା ପାଣି ମୁଁ ପକେଇ ନେବି, ଟୋଟାଲ 2.5 ଗିନା ପାଣି। 2 ଗିନା ଏବେ ମୁଁ ଅଧା ଗିନା ମଧ୍ୟ ପାଣି ପକେଇ ନେଲି। ଦେଖନ୍ତୁ କାବୁଲି ବୁଟଟା ଟିକେ ଭଲ ଭାବରେ ଟିକେ ସିଝିବା ଦରକାର। ଆଧେରେ ମୁଁ ଅଧା ବିଲାତି, 3 ଛୋଟ ଛୋଟ ତେଜପତ୍ର, ଗୁଜୁରାତି 2, ଛୋଟ ଖଣ୍ଡେ ଡାଲଚିନି, 2 ଲବଙ୍ଗ ଏବେ ପକେଇ ନେଲି। ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି 1 ଟେବୁଲ୍ସ୍ପୁନ୍ ଲୁଣ ମଧ୍ୟ ପକେଇ ନେଲି। ଏବେ ତାକୁ ଘୋଡ଼େଇ ନେବି ଏବଂ ଗ୍ୟାସ୍ରେ ମଧ୍ୟ ମୁଁ ବସେଇ ନେବି 4-5 ସିଟି ପଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ ଏବେ ରେଡ଼ି ହୋଇଗଲାଣି। ତ ଏବେ ଗ୍ୟାସ୍ରେ ମୁଁ ବସେଇ ନେବି। ଏ 5 ସିଟି ପରେ ମୁଁ ତାକୁ ଓହ୍ଲେଇ ଆଣିଛି। ଏବେ ଦେଖନ୍ତୁ ଖୋଲିକିରି ଟିକେ ଚେକ୍ କରିନେବା ଗୋଟଟା ସିଝିଛି କି କ'ଣ। ବହୁତ ଗରମ, ଦେଖନ୍ତୁ ସୁନ୍ଦର ଭାବରେ ନରମ ହେଇଯାଇଛି। ତାକୁ ଗୋଟେ ଜାଲିରେ ମଧ୍ୟ ମୁଁ ଛାଣି ନେବି। ଏ ଯେଉଁ ଏକ୍ସଟ୍ରା ପାଣିଟା ତାକୁ ମୁଁ ଫୋପାଡ଼ିବିନି, ତରକାରୀ କଲାବେଳେ ପାଣିଟା ଲାଗିବ। ତାକୁ ପାଣିଟାକୁ ଟିକେ ମୁଁ ସାଇଡ଼୍ କରିନେବି। ଏବେ ଆଉ ଏକ ବାଉଲ୍ଟା ମଧ୍ୟ ମୁଁ ଢାଳି ନେଲି। ଏ ମସଲା ଯାକ ସବୁ ବାହାର କରିନେବି, ବିଲାତି, ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ସବୁ ମୁଁ ବାହାର କରିନେବି। ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତାକୁ ଗୋଟେ ପେଷ୍ଟ ମୁଁ ତିଆରି କରିନେବି। ଦେଖନ୍ତୁ ଏ ଡାଲଚିନି ଏବେ ବହୁତ ନରମ ହେଇଯାଇଛି, ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରିନେବି ଏବଂ ତେଜପତ୍ରକୁ ମଧ୍ୟ ଛୋଟ ଛୋଟ ଟିକେ କରିନେବି। ଜଲ୍ଦି ବାଟି ହେଇଯିବ। ଏବେ ଜାର୍ରେ ମଧ୍ୟ ପୁରେଇ ନେବି। ତ ଏବେ 2 ଟେବୁଲ୍ସ୍ପୁନ୍ ଏଇ ଚଣାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗରେ ନେଇ ନେଲି। ଦେଖନ୍ତୁ 10-12 ଏବେ ମସଲା ଯାକ ମଧ୍ୟ ସବୁ ପୁରେଇ ନେଲି। ଦେଖନ୍ତୁ ତେଜପତ୍ରକୁ ମଧ୍ୟ ମୁଁ 2 ଫଳ କରିନେବି, 2-3 ଫଳ। ଦେଖନ୍ତୁ ଛୋଟ ଛୋଟ ହେଲେ ଭଲ ହେବ। 7-8 କାଜୁ ତାକୁ ମଧ୍ୟ ପକେଇ ନେଲି। ଅଳ୍ପ ଟିକେ ପାଣି ପକେଇବି। ଏବେ ଚିକ୍କଣ ଭାବରେ ତାକୁ ବାଟି ଆଣିବି। ଦେଖନ୍ତୁ ମସଲାଟା ବି ମଧ୍ୟ ସୁନ୍ଦର ଭାବରେ ଗୋଟା ହେଇଗଲାଣି। ତାକୁ ଗୋଟେ ଗିନାକୁ ମଧ୍ୟ ଅଜାଡ଼ି ନେବି। ଦେଖନ୍ତୁ ଏବେ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। କଡ଼େଇଟା ବି ତାତି ହେଇଗଲାଣି। ତ ସୋରିଷ ତେଲ 3-4 ଟେବୁଲ୍ସ୍ପୁନ୍ ପକେଇ ନେଲି। ସୋରିଷ ତେଲରେ ବୁଟ ତରକାରୀଟା ଭଲ ଲାଗେ ଖାଇବାକୁ। ତେଲଟା ବି ଗରମ ହେଇଗଲାଣି, 1 ଟେବୁଲ୍ସ୍ପୁନ୍ ପଞ୍ଚଫୁଟଣ। ସାମାନ୍ୟ ଟିକେ ହେଙ୍ଗୁ ମଧ୍ୟ ପକେଇ ନେଲି, 1/2 ଟେବୁଲ୍ସ୍ପୁନ୍ ଅଦା ବଟା। ଏବେ ଅଦାଟା ହାଲକା ଟିକେ ଭାଜି ହେଇଗଲା ପରେ ମସଲାଟାକୁ ମଧ୍ୟ ପକେଇ ନେବି, ଯେଉଁ ବାଟିକି ରଖିଥିଲି ମସଲାଟା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମୁଁ ଲୋରେ ରଖିଛି, ତ ମସଲାଟା ପୋଡ଼ି ହେଇଯିବ। ତାକୁ ଟିକେ ଭଲ ଭାବରେ ଟିକେ କଷି ନେବା। ମସଲାଟା ଯେତେ କଷା ଭଲ ହେବ ତରକାରୀଟା ମଧ୍ୟ ଭଲ ଲାଗିବ ଖାଇବାକୁ। ତ ମୁଁ କିଛି ମସଲା ନେଇଛି, କରି ପାଉଡ଼ର, ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ରଟା ଆପଣଙ୍କ ରାଗ ଅନୁସାରେ କମ୍ ବେଶୀ ମଧ୍ୟ ନେଇପାରିବେ। ତ ମୁଁ 1/2 ଟେବୁଲ୍ସ୍ପୁନ୍ରୁ କମ୍ ନେଇଛି। ସବୁଯାକ ମଧ୍ୟ ମୁଁ ମିଶେଇ ନେଲି। ଆଧିରେ ଜମା ଆଉ ଲୁଣ ପକେଇବିନି, ଯେହେତୁ ମୁଁ ବୁଟ ଡାଲିରେ ସିଝେଇଲା ବେଳେ କାବୁଲି ବୁଟଟାକୁ ଲୁଣ ମୁଁ ପକେଇଥିଲି। ଏବେ ଆଉ ମୁଁ ଜମା ପାଣି ପକେଇବିନି, ସେଇ ପାଣି ବି ମଧ୍ୟ ମୁଁ ତରକାରୀରେ ୟୁଜ୍ କରିବି।
देखो मसलाटा भी भल भाव कषा हो गला हम अल्प टी आर सुंदर स्मेल गोटे भी बाहर मसलार सामान्य टी पा पक दुई टेबुल स्पून खंडे भल भाव टे गोल ना पा पक नौ दुई रु तीन मिनिट आए कषि ने देखो मसला सुंदर भाव फुटवा आरंभ गला मसला मोर रेडी हो गला देखो तो ये काबुली बुट को पकईने ये समय गैस फ्लेम को मीडियम रखी एवं भल भाव कषि पखापाखि दुई रु तीन मिनिट पर्यंत कषाटा भी टे भल हेले तरकारीटा भी मत भल लगे खाइबा को देखो ये भी सुंदर भाव कषा मोर रेडी हो गला तो मुझे छोट खंडे आलू सीझे रखी पकई नौ टे कषि ना देखो ये कषाटा भी एबे रेडी हो गला तुम जो बुट जो सॉरी काबुली बुट जो सीझे थी से पानीटा को मुझे मिक्स जार नहीं मसलाटा मत धोई ही से पा अल्प पकईबी तापर लगे पचर पकईबी भल भाव टे मिसे ना आउ अल्प टिके पानी पकेबी बेसी पकेबा दरकार ना जेहेतु डाली जो आम काबुली बुटटा सीझी जाइए तो आउ बेसी पानी भी लगे तेबे किछि समय फुटिया पर्यंत टिके अपेक्षा करिबे देखंतु तरकारीटा भी आमर फुटिबा आरंभ गलानी ए पाखा पाखी हेय असिलानी तार झोलटा भी सुंदर भाव बहलिया हो जाइए धनिया पत्र एवं गरम मसला तो पकई ने देखते ये भल भाव मिसई नब गैस टाइम बंद कर देखो सब जाक मत भल भाव मिसई नी एवं आम रेडी हो गला गोटे प्लेट को मत मुझे देखो कितने सुंदर भाव काबुली बुटा तरकारी आमर रेडी हो गला रुटी किंवा चकुली किंवा परोटा सहित भी मो सुंदर लगे खाइबा को देखते कितने सुंदर देखा तरकारी आमर एबे अल्प टिके क्रीम उपरे दे दउछि देखंदो मझे गोटे धनिया पत्र को रखने देखे एथर आमर एत सुंदर भाव तरकारी आम रेडी एथर आमर प्रस्तुत होगा बिना प्याज रसुण कम तेल मसलार काबुली बुटा आलू तरकारी रेसीपी।